ଧାତୁ ଦୁର୍ବଳ ବାତ ଇ ଜିନିଷ ମାନକେ ଶରୀର ଦୋଷ କାଜେ अच्छा ଗୁଳଚି ଅଛେ हाँ ଇ ଠିକ କରି ପାରୁଛେ ସୁଗର ଲାଗି अच्छा ଅର୍ଜୁନ ଅଛେ ଇ ବ୍ଲଡ ପ୍ରେସର आज्ञा ହାର୍ଟ हाँ ଇ ବେମାର କେ ଠିକ କରି ପାରୁଛେ अच्छा ଆଚ୍ଛା ଗୁଖରା ଅଛି ଗୁଖରା ଯେନ୍ଟା ଅଛି ଟୁନ ବେମାରୀ କେ ଠିକ କରି ପାରୁଛେ अच्छा हाँ ତାପରେ ଗଲା ଏଇଟା ଭୂଗୋଳ ବଟିକା ଅଛି आज्ञा ଇ ବି ବାତ କାଜି 64ଟା ଜିନିଷ ପଡ଼ିକି ତିଆରି ହେଇଛି ଇ ବି ଠିକ କରି ପାରୁଛେ ଦେଖ ତାପରେ ଏଇଟା ଅଛି ଆମର ଅମୃତା ତେଜରାଜ ଚୂର୍ଣ୍ଣ ଏଥିରେ ପଡ଼ିଛି କାମରାଜ ତେଜରାଜ ପାଚିଲା ଅଁଳାର ପାଉଡର ତାପରେ ପଡ଼ିছে ଆମ ଖଣ୍ଡ ତିଆରି ହେଇଛି ଏଇ ଧାତୁକୁ ବି ଠିକ କରୁଛେ ହକା ବାତି ପେଟର ମଇଳା ଯେତେ ପିତ୍ତ ଦୋଷ ସବୁକୁ ଠିକ କରି ପାରୁଛି अच्छा ଟେଷ୍ଟ କଲେ ନା ଆଜି ଟେଷ୍ଟ କରିଛନ୍ ତାର ପାଞ୍ଚ ଭଲ ଲାଗୁଛି अच्छा ଇ ଚାହା ଖାଇଲେ ସୁଗର କେ ଠିକ କରି ପାରୁଛି ବ୍ଲଡ ପ୍ରେସର ଠିକ କରି ପାରୁଛି କମ୍ଫ ଦୋଷ କେ ଠିକ କରି ପାରୁଛି ଏନେ ପଡ଼ିছে ଆପଣଙ୍କର ଧନାନ୍ତରୀ ଗଲେ ଜାଇଫଳ ଇଲାଚି ତାପରେ ସୁନାରୀ ତାପରେ अर्जुन सुनारी ଅର୍ଜୁନ ସୁନାରୀ ତେଜରାଜ तेजराज ଆଉ ତାପରେ ସେ ଏଇଠି ଆମ ପତ୍ର କାଣା तेजपत्र अच्छा ठीक हाँ ଇଂଲିଶ ମାନେ ସବୁ ପଢ଼ିକରି ତିଆର ହଉଛି आज्ञा ତ ଏଇଟା ଅଛି ଆମର ପିତମାର ଚେର अच्छा ଜାଣିଲେ हाँ ପିତମାର ଇ ମୁଡ଼ର ଯେତେ ପ୍ରକାର ବେମାରୀ ଅଛି आज्ञା ଏ ଠିକ କରିପାରୁଛି अच्छा ଏଟାର ନାଁ ହଉଛି ସହସ୍ର सहस्र ଭେଜି भेजी ସହସ୍ର ଭେଜି अच्छा ठीक अच्छा कुचिला तेल ହଁ ଆଉ अच्छा ତାପରେ ଜ୍ୟୋତିଷମତୀ ତେଲ ଅଛି अच्छा ଆଉ ତାପରେ ମହୁ ଅଛି ତାପରେ ଏଇଟା ଅଛି କୁବ୍ଜ ପ୍ରସାରୁଣୀ ତେଲ कुब्ज प्रसारण तेल काण काम देसी ଏ ବାତର ଲାଗି बात लगे ଦେହେ ମୁଡ଼ ଆଣ୍ଠୁ ଗଣ୍ଠି ସବୁ ଠିକ ହଉଥିବ ठीक